ଆଜ୍ଞା କୁହନ୍ତୁ ପତିତ ପାବନର କିଛି କୁହନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ସୀତାରାମ। ଆଜ୍ଞା ଜୟ ଜଗନ୍ନାଥ। ଆପଣ ସମସ୍ତେ ଯେଉଁ ମହାପ୍ରଭୁଙ୍କୁ ଯେଉଁ ଦିବ୍ୟ ଦର୍ଶନ କରୁଛନ୍ତି ରାସ୍ତାରେ, ଆଜ୍ଞା କାଳିଆ ସାଆନ୍ତଙ୍କୁ ଯେଉଁ ଦର୍ଶନ କରୁଛନ୍ତି ପତିତ ପାବନ, ଆଜ୍ଞା ସେ ପତିତ ପାବନ କ'ଣ ମୂଳରୁ ଥିଲେ ଶ୍ରୀମନ୍ଦିରରେ ନା କେଉଁ ରାଜାଙ୍କ ସମୟରେ ଅଛି? ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥାଏ। କାଳିଆ ସାଆନ୍ତ ତ ସଦାସର୍ବଦା ଭକ୍ତଙ୍କ ପାଇଁକା ନୀଳା କରିଥାନ୍ତି, ଆଉ ମହାପ୍ରଭୁ ଗୋଟେ କାମ କରନ୍ତି କିନ୍ତୁ ସମସ୍ତଙ୍କର କଲ୍ୟାଣ ହୁଏ। ସେହି ହିସାବରେ କାଳିଆ ସାଆନ୍ତଙ୍କ ପତିତ ପାବନ କଥା ଆଜି ଆମେ ଶ୍ରବଣ କରିବା। ପତିତ ପାବନ କେବେ ସ୍ଥାପନ ହୋଇଥିଲେ ନା ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ଶାସନ ଟାଇମ୍ରେ ମହାପ୍ରଭୁଙ୍କର ସେଇ ଦିବ୍ୟ ଅନୁଭୂତି, ମହାପ୍ରଭୁ ସେଇଠି ରାଜାଙ୍କୁ ଅନୁଭୂତି ଦେଇଥିଲେ, ମହାପ୍ରଭୁ ରାଜାଙ୍କୁ ଆଶୀର୍ବାଦ ଦେଇଥିଲେ ସେ ସମୟରେ। ତକିଘା ଆପଣ ଜାଣିଥିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଲୁଣ୍ଠନ କରିବାର ବହୁତ ମୁଗଲ ଲୁଣ୍ଠନ କରିଛନ୍ତି, ତା ଦେହରୁ ତକିଘାନ ବି ଏକ ଲୁଣ୍ଠନକାରୀ। ତକିଘାଙ୍କ ଯେତେବେଳେ ମହାପ୍ରଭୁ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ଭକ୍ତ ବି ଆସିଥାନ୍ତି, ତେଣୁ ପଠାଣମାନଙ୍କୁ ଆଉ ବିଦର୍ଭୀମାନଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସେଠି ଆଲାଉ ନଥିଲା କି ତାଙ୍କୁ ମାନେ ତାଙ୍କୁ ଇଏ ନଥିଲା। ତ ସେଇ ହିସାବରେ ରାଜାଙ୍କର ଭଉଣୀ ତକିଘାଙ୍କ